କାଲିଠୁ ପ୍ରଚାରରେ କମ୍ପିବ ପଦ୍ମପୁର। ଚାଷ ସ୍ୱାସ୍ଥ୍ୟ ପାନୀୟ ଓ ଜିଲ୍ଲା ମାନ୍ୟତା ଦାବି ବଢ଼ାଇଲା ଶାସକ ଦଳର ଚିନ୍ତା। ଚାଷୀ ପ୍ରସଙ୍ଗ ପାର କରିବ କି ବିଜେପିର ନା ବିଜେଡିକୁ ଅଡୁଆ ସରକାର ବିରୋଧୀ ହବା। ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। ପଦ୍ମପୁର ଉପନିର୍ବାଚନ ମୈଦାନରେ ରହିଲେ 11 ପ୍ରାର୍ଥୀ। ବିଜେପି ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ଛାଡ଼ିଲେ 8 ସ୍ୱାଧୀନ ପ୍ରାର୍ଥୀ ବି କରିବେ ମୁକାବିଲା। ସର୍ବମୋଟ 13 ଜଣ ନାମାଙ୍କନ ପତ୍ର ଭରିଥିଲେ, ସେଥିମଧ୍ୟରୁ 2 ଜଣଙ୍କର ରିଜେକ୍ଟ କରାଯାଇଛି। 3 ଜଣ ଦଳୀୟ ପ୍ରାର୍ଥୀ ଏବଂ ଅନ୍ୟମାନଙ୍କୁ ଆମେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଗ୍ରହଣ କରାଯାଇଛି। ଶନିବାରଠୁ ବିଧିବଦ୍ଧ ପ୍ରଚାର ଆରମ୍ଭ କରିବେ ପ୍ରାର୍ଥୀ। ତେବେ ପ୍ରଚାର ପୂର୍ବରୁ ପ୍ରସଙ୍ଗକୁ ନେଇ ଗରମ ହୋଇଛି ପଦ୍ମପୁର ରାଜନୀତି। ଜନତାଙ୍କୁ ସାମ୍ନା କରିବା ପୂର୍ବରୁ ଜନ ଆକ୍ରୋଶ ବଢ଼ାଇଛି ଶାସକ ଦଳର ଚିନ୍ତା। ଚାଷ ଓ ସ୍ୱାସ୍ଥ୍ୟ ସମସ୍ୟା ସହ ଜିଲ୍ଲା ମାନ୍ୟତା ଦାବିରେ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଟେକିଛି ଜୋରଦାର ଆନ୍ଦୋଳନ। ଏଥିସହ ଦାଦନ ଓ ପାନୀୟ ଜଳ ସମସ୍ୟାକୁ ନେଇ ତୃଣମୂଳ ସ୍ତରରେ ଦେଖାଦେଇଛି ଅସନ୍ତୋଷ। 22 ବର୍ଷ କ୍ଷମତାରେ ଥିବା ବିଜେଡି ପ୍ରାର୍ଥୀଙ୍କୁ ଭାରି ପଡ଼ିପାରେ ସରକାର ବିରୋଧୀ ହାୱା। ବାପାଙ୍କର ସବୁ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି, ଏଇଠି ରହିକି ଏଠି କାମ କରିବି। ଅବଭିୟସଲି ସେଇଟା ଇମୋସନାଲ ମୋମେଣ୍ଟ ଥିଲା ଆମ ପାଇଁ, ବହୁତ ମନେ ପଡ଼ୁଛନ୍ତି। ଏହିସବୁ ଯେଉଁ ମଣ୍ଡି ସମସ୍ୟା ଅଛି, ଧାନ ବିକ୍ରିକରଣ ସମସ୍ୟା ଅଛି, ପଦ୍ମପୁର ଜିଲ୍ଲା ସମସ୍ୟା ଅଛି, ସାମଗ୍ରିକ ବିକାଶକୁ ଯଦି ଆପଣ ଚାହୁଁଛନ୍ତି ତାହେଲେ ଏ ଅଞ୍ଚଳର ସ୍ଥାୟୀ ସମାଧାନ କରିବାକୁ ପଡ଼ିବ ଏବଂ ଭୋଟ ତୁଷ୍ଟିକରଣ ପାଇଁ କୌଣସି ଘୋଷଣା ପ୍ରତିଶ୍ରୁତି ଏବେ ଆଉ ଲୋକ ଚାହୁଁନାହାନ୍ତି। ଏ ଉପଖଣ୍ଡରେ ତ ବହୁତ ଦିନ ବହୁତ ସାରା ଅସୁବିଧା ରହିଆସୁଛି। ଆକ୍ଚୁଆଲି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲା, ସବୁଥିରେ ଅସୁବିଧା ହିଁ ଅସୁବିଧା। ଆଉ ଆମର ଯେଉଁ ପରିମଳ ବ୍ୟବସ୍ଥା ଉପରେ ବି ବହୁତ ଅସୁବିଧା ଅଛି। ଆଚ୍ଛା, ଶିକ୍ଷା କ୍ଷେତ୍ରରେ ଦେଖୁନ ଆଜ୍ଞା, ଏନ 3-4 ସ୍କୁଲ ବି ବନ୍ଦ ହୋଇଛି, ସରକାରୀ ସ୍କୁଲ, ଆଉ ସ୍କୁଲମାନଙ୍କୁ ଟିଚରର ଅଭାବ ଅଛି। ସେପଟେ ଚରମ ଅବହେଳାର ଶିକାର ପଦ୍ମପୁର ବାସୀଙ୍କ ଅସନ୍ତୋଷକୁ ଆୟୁଧ କରି ପ୍ରଚାର ମୈଦାନକୁ ଓହ୍ଲାଇବାକୁ ତୟାର ବିଜେପି ପ୍ରାର୍ଥୀ। ଦୀର୍ଘ ବର୍ଷର ଜନ ଆନ୍ଦୋଳନରୁ ନେତା ବନିଥିବା ପ୍ରଦୀପ ପୁରୋହିତଙ୍କ କାନ୍ଧରେ ରହିଛି ଧାମନଗରରୁ ଆରମ୍ଭ ବିଜେପିର ବିଜୟ ଯାତ୍ରାକୁ ଅବ୍ୟାହତ ରଖିବାର ଗୁରୁ ଦାୟିତ୍ୱ। ଲୋକଙ୍କର ଆଶୀର୍ବାଦ ପାଇଲା ପରେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, ଜିଲ୍ଲା ହେଉ କି ଅନ୍ୟାନ୍ୟ କୃଷକମାନଙ୍କର ସମସ୍ୟା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଏ ପ୍ରସଙ୍ଗ ଓଡ଼ିଶା ସରକାର ପାଖରେ ଉପସ୍ଥାପନ କରିବି। ଏ ବାର୍ତ୍ତାକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କଠାରୁ ଆଶୀର୍ବାଦ କାମନା କରିବି। ଓଡ଼ିଶାରେ ଅପ୍ରାସଙ୍ଗିକ ହେବା ରାସ୍ତାରେ ଥିବା କଂଗ୍ରେସକୁ ପୁଣି ଲଢ଼େଇର ଟ୍ରାକ୍କୁ ଫେରାଇ ଆଣିବା ଭଳି ବଡ଼ ଆହ୍ୱାନର ସହ ପ୍ରଚାର ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅଭିଜ୍ଞ ସତ୍ୟଭୂଷଣ ସାହୁ। ଯଦି ମୁଁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ କିଛି ବି କାର୍ଯ୍ୟ କରିଥାଏ ତାହେଲେ ସେ ଏବଂ ତାଙ୍କର ପରିବାର ମୋତେ ଭୋଟ ଦେଇକରି, ହାତ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରିବେ। ଧାମନଗର ଉପନିର୍ବାଚନରେ ଚର୍ଚ୍ଚାରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ତେବେ ପଦ୍ମପୁର ମୈଦାନରେ ଥିବା 8 ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରୁ କିଏ ପ୍ରଭାବ ବିସ୍ତାର କରିପାରୁଛନ୍ତି କି ନାହିଁ ତାହା ଜଣାପଡ଼ିବ ସେମାନଙ୍କ ନିର୍ବାଚନ ପ୍ରଚାରରୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।